हेलो हाय फ्रेंड्स, नमस्कार, वेलकम बैक टू माय चैनल अंकर कृष्णा कुमार। फ्रेंड्स, आज एक नुआ ब्लॉग्स वर्तमान मु आसी यात्रा जगतर आउ एक अनुष्ठान यात्रा खिलाड़ी पार्वती गणनाट्य को तो आज आम मीट करवा यात्रा जगतर जड़े चर्चित कलाकार जड़े वरिष्ठ कलाकार अनेक दशंधि धरी जे यात्रा निजर अभिनय जारी रखिंट आपण मानक हृदय जगह बांधि आम समस्त अति प्रिय बर्षियान अभिनेता बासु महांति बासु नणा को प्रणाम। हाँ स्वास्थ्य ठीक अच्छे आस्ते आस्ते देह असुस्थ हो बढ़िया संगे संगे चल पार्वती गणनाट्य नाटक अभिनय कर नाटक चारि खंड होइछि अति सुंदर चारि प्रकार अति सुंदर होइछि अति सुंदर नाटक होइछि। अनेक दिनरु आपण त्रिनाथ गणनाट्यरु नाटक हिट नाटक गोटिए परे गोटिए देखि दर्शक हृदय जगह बांधिले तो सेमिति किछि नाटक वर्तमान भी अछि कि? हाँ नाटक नाही गई अछि बल नाटक अछि तापरे सेतबळर कहानी सेतबळर कलाकार वर्तमान टिके फरक पड़ जाउछि तथापि ଭଲ କାହାଣୀ ଭଲ ନାଟକ ହେଉଛି। ମାନେ ଆପଣ ଯେତେବେଳେ ଅଭିନୟ କରୁଥିଲେ ନାଟକ ଆଠ ବର୍ଷ ନଅ ବର୍ଷ ଧରି ଗୋଟିଏ ଗୋଟିଏ ନାଟକ ଚାଲୁଥିଲା କିନ୍ତୁ ବର୍ତ୍ତମାନ ଗୋଟିଏ ବର୍ଷ ଦୁଇ ବର୍ଷରୁ ନାଟକ ବନ୍ଦ ହେଇଯାଉଛି, ଏହାର କାରଣ କ'ଣ? କାହାଣୀର ଦମ୍ଭ କାହାଣୀର ପ୍ରଭାବ ଥିଲା ଦର୍ଶକଙ୍କମାନଙ୍କ ଉପରେ, ଏବେ କାହାଣୀ ଉପରେ ଟିକେ ଗୁରୁତ୍ୱ ଦିଆଯାଉନି, ଫାଟକ ଉପରେ ଗୁରୁତ୍ୱ ଦିଆଯାଉଛି, ଡ୍ୟାନ୍ସ ରେକର୍ଡ଼ ଡ୍ୟାନ୍ସ ଏହିସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାହାଣୀ ଉପରେ ଗୁରୁତ୍ୱ ରହୁନି, ଚରିତ୍ର ଉପରେ ଗୁରୁତ୍ୱ ରହୁନି। ତେଣୁ ସେତେବେଳେ ନାଟକରେ ଅଭିନୟ କରୁଥିଲେ ଗୋଟେ ଗୋଟେ ଚରିତ୍ରକୁ ଆଜି ଯାଏ ଦର୍ଶକ ମନେ ରଖିଛନ୍ତି କିନ୍ତୁ ଏବେ ମନେ ରଖୁନାହାନ୍ତି, ଦେଖିଦେଲେ ଶୁଣିଦେଲେ ସକାଳ ହେଲା ସରିଗଲା, ତେଣୁ ଗୁରୁତ୍ୱ ଟିକେ ରହୁନି, ଗୁରୁତ୍ୱ ଟିକେ କମିଯାଉଛି। ମାନେ ଗୁରୁ ଗମ୍ଭୀର ସ୍ୱରରେ ଅନର୍ଗଳ ସଂଳାପ କହିବାର ଆପଣ ହେଉଛନ୍ତି ବେଶ ମାହିର, ତ ଆଜି ମଧ୍ୟ ସେଇ ସ୍ୱର ଆପଣଙ୍କର ଏମିତି ବଜାୟ ରଖିଛନ୍ତି, ୟାର ରାଜ କ'ଣ? କିଛି ନାହିଁ, ସେଇ ସବୁ ଉପରବାଲାଙ୍କର ଭୁଲ କିଛି ନାହିଁ। ଯେତେବେଳେ ଆପଣ ସଂଳାପ କୁହନ୍ତି ଯେମିତି ଘଡ଼ଘଡ଼ି ଚାଲିଲା ଭଳି ଏତେ ସୁନ୍ଦର, ମାନେ କାନରେ ସ୍ପଷ୍ଟ ବାରି ହେଉଛି ଆପଣଙ୍କର ପ୍ରତିଟି ସଂଳାପ, ନା ୟା ପାଇଁ ଆପଣ କିଛି ସାଧନା କରନ୍ତି କି ଯଦି ଦର୍ଶକମାନେ ଜାଣିବେ? ନାହିଁ ସାଧନା ନିଜକୁ ନିଜ କଳା ଉପରେ ତ ନଜର ରଖିବାକୁ ପଡ଼ିବ, ତାପରେ କହିବାର ଶୈଳୀଟା ନ ଜାଣିଲେ ତେଣୁ ଭଏସ୍ଟା ଠିକ୍ ରହିବନି, କହିବାର ପ୍ରସେସ୍ ଦରକାର, ସେଇଟା ଠିକ୍ ରହିଲେ ଠିକ୍ଟା ସବୁ ଠିକ୍ ହେବ, ଆଉ ଯଦି ସ୍କେଲ ବେସ୍କେଲ ହେଇଯିବ ତାହେଲେ ସବୁକିଛି ଅସୁବିଧା ହେଇଯିବ। ଯେତେବେଳେ ଆପଣ ନୂଆ ନୂଆ ଆସିଥିଲେ ସେତେବେଳେ ଆପଣ କେତେ ଦିନ ଏମିତି ସାଧନା କରିଥିଲେ, ଅଭ୍ୟାସ ଜାରି ରଖିଥିଲେ? ହଁ, ମୁଁ ପ୍ରଥମ ମୋର ହେଉଛି 1900 ଇଚ୍ଛାପୁର ପାର୍ଟିରେ ଥିଲି, ସେତେବେଳେ ସାଧନା ଆମେ ରାତି 4ଟାରୁ ଉଠି ହାରମୋନିୟମ ଧରିକି ସାଧନା କରୁଥିଲୁ, ସାରେଗାମା ପାଧାନୀ ସାର ଆମେ ସାଧୁଥିଲୁ, 2 ଘଣ୍ଟା 3 ଘଣ୍ଟା ଡେଲି ସାଧନା କରୁଥିଲୁ, ମାଷ୍ଟର ଆମକୁ ଶିଖାଉଥିଲେ ସ୍କେଲ ଜ୍ଞାନରେ ଡାଇଲଗ କହିବା, ତାଳ ଜ୍ଞାନରେ ଚାଲିବା, ତାଳରେ ଡାଇଲଗ କହିବା, ଏଗୁଡ଼ା ସବୁ ଆମେ ଆମର ପୁରୁଣାଗତ ଅଭ୍ୟାସ ବହୁତ ଦିନ ଆମେ କରିଛୁ ବହୁତ ଦିନ। ଏବେ କଳାକାରମାନେ ଆସୁଛନ୍ତି ସେମାନେ କିଛି ଜାଣିନାହାନ୍ତି, ଲୟ ତାଳ ବିଷୟରେ କିଛି ଜାଣିନାହାନ୍ତି, କଥା କହିବା ଶୈଳୀ ଜାଣିନାହାନ୍ତି, ତେଣୁ ଏମିତି ଚାଲିଛି। ନାଇଁ, ସେ ଯୁବ ପ୍ରତିଭାମାନଙ୍କୁ ଆପଣ କିଛି ଶିକ୍ଷା ଦେଉଛନ୍ତି କି ଜଣେ ବରିଷ୍ଠ କଳାକାର? ଶିକ୍ଷା ଦେଲା ଭଳି ଆମ ମନରେ ଅଛି କିନ୍ତୁ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ନାରାଜ, କାରଣ ସେମାନେ ଭାବୁଛନ୍ତି ମାଲିକ ଆମକୁ 5-10 ଲକ୍ଷ ଦେଉଛନ୍ତି, ଆମେ ଗାଡ଼ି ଚଢ଼ୁଛୁ ଆଉ ଆମେ ପାର୍ଟ ଆସିକି କରୁଛୁ, ଡିରେକ୍ଟର ଆସିକି ଦେଖେଇ ଦେଇଗଲେ ଆମେ ପାର୍ଟ କରୁଛୁ, ତେଣୁ ଆମକୁ ଏମାନେ କ'ଣ ଶିକ୍ଷା ଦେବେ, ଆମେ ବଡ଼, ତେଣୁ ସେମାନେ ଶିକ୍ଷା ଗ୍ରହଣ କରିବା ପାଇଁ ବି ନାରାଜ, ତେଣୁ ଆମେ ଯାଚିକିରି ଆଉ କ'ଣ କରିବୁ। ଆପଣ ଅତୀତରେ ତ୍ରିନାଥ ଗଣନାଟ୍ୟରେ ଲମ୍ବା ଇନିଂସ ଦୀର୍ଘ 15 ବର୍ଷଠୁ ଉର୍ଦ୍ଧ୍ୱ ଅଭିନୟ କରିଥିଲେ, ତନ୍ମଧ୍ୟରୁ ଅନେକ ହିଟ୍ ନାଟକ ଆପଣ ସ୍ୱତନ୍ତ୍ର ଭେଟି ଦେଇଛନ୍ତି ଦର୍ଶକ ଗହଳରେ, ଦର୍ଶକ ଜନାର୍ଦ୍ଦନଙ୍କୁ, ତ ସେମିତି କିଛି ନାଟକର ନାଁ କହିବେ କି ଯାହା ଆପଣଙ୍କୁ ବେଶ୍ ଆତ୍ମସନ୍ତୋଷ ଦେଇଛି? ନା କୁଳାଙ୍ଗାର 2012 ବିସ୍ଫୋରଣ, ଏମିତି ଅନେକ ନାଟକ ମୋତେ ସାଟିସ୍ଫାଏ।
ସେସବୁ ନାଟକ ଏମିତି ଅତୀତର ଯେଉଁ ନାଟ୍ୟକାରମାନେ ଥିଲେ ନାଟକର ଲେଖନୀ ମୁନରୁ ଝରି ପଡ଼ିଲା ସୁନ୍ଦର ସଂଳାପ ଯାହାକି ହୃଦୟସ୍ପର୍ଶୀ ରହୁଥିଲା, ଯାହାକି ସ୍ମୃତି ମଧ୍ୟ ରହୁଥିଲା, କିନ୍ତୁ ଆଜି ନାଟ୍ୟକାରମାନେ ସେଇ ଦିଗରେ ଟିକେ ଅବହେଳିତ କୌଣସି ପ୍ରକାର ହେଉଛନ୍ତି? ନିଶ୍ଚିତ ନିଶ୍ଚିତ, ସେଥିପାଇଁ ନାଟ୍ୟକାର ନିର୍ଦ୍ଦେଶକ ମାଲିକମାନେ ଦାୟୀ, କାରଣ ସେମାନେ ଶସ୍ତାରେ କରିବା ପାଇଁ ଚାହାନ୍ତି। ଗୋଟାଏ ନାଟକର ତିଆରି କରିବା ପାଇଁ ମିନିମମ୍ ଯାତ୍ରା ପାଇଁ 20 ଦିନ ଦରକାର, ସେମାନେ 5 ଦିନରେ 2 ଦିନରେ କରୁଛନ୍ତି। ତାପରେ ନିର୍ଦ୍ଦେଶନା ବି ସେମିତି ହେଉଛି, ଯେଉଁ ନାଟ୍ୟକାର ପୃଥିବୀର ଶ୍ରେଷ୍ଠ ନାଟ୍ୟକାର ତା ଜୀବନ କାଳ ଭିତରେ 8-9 ଗୋଟି ନାଟକ ଲେଖିଥିଲେ, ଏମାନେ ବର୍ଷକୁ ଗୋଟିଏ ନାଟକରେ 8-9 ଗୋଟି ନାଟକ ଲେଖୁଛନ୍ତି। ଏ କ'ଣ ଲେଖିବେ କ'ଣ ଲେଖିବେ, ଆଡ଼ୁ ସାଡ଼ୁ କପି ଗୋଟିଏ ନାଟକ ଧରି ବୁଲି ଯାଉଛନ୍ତି, ନା ଚରିତ୍ର ଚେଞ୍ଜ କରିକିରି ଏମିତି କରୁଛନ୍ତି, ଶସ୍ତା ହେଇଯାଉଛି। ଆପଣଙ୍କ ଅଭିନୀତ ଶ୍ରେଷ୍ଠ ନାଟକ ତାରିଣୀ ଗଣନାଟ୍ୟ, କୁନି ମିଶ୍ର କଟକ ଯାଇଛି, ରକ୍ତରେ ଯେବେ ଲାଗିଛି ନିଆଁ, ଈଶ୍ୱରଙ୍କ ସବ ମୁଁ ଦେଖିଛି, ଭଙ୍ଗା ଆଇନା, ଏମିତି ଅନେକ ନାଟକ। ନା ଆପଣଙ୍କ ପରିବାରରେ ଫ୍ୟାମିଲି ଆଡ଼କୁ ଟିକେ ଯିବା, ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି? ପରିବାରରେ ମୋର 2 ଝିଅ ଗୋଟିଏ ପୁଅ, ବଡ଼ ଝିଅର ବାହାଘର ସରିଯାଇଛି, ନାତୁଣୀ ଗୋଟାଏ, ସେକେଣ୍ଡ ଝିଅ BSc ନର୍ସିଂ କରି ଆମ୍ରି ହସ୍ପିଟାଲରେ ଷ୍ଟାଫ୍ ନର୍ସ, ଆଉ ପୁଅ MCA କରି ଘରେ ବସିଛି, ଚାକିରି ବାକିରି ବ୍ୟବସ୍ଥା ଚାଲିଛି। ଆଉ ସମସ୍ତେ ଏଜୁକେଟେଡ୍ ଫ୍ୟାମିଲି, ସମସ୍ତେ ଏଜୁକେଟେଡ୍ ବିଲଙ୍ଗ କରୁଛନ୍ତି, ତ ଇଚ୍ଛା ହେଇନି କି ସେମାନଙ୍କୁ ଜଣେ କଳାକାର ହିସାବରେ ଆପଣେଇବା? ଏମିତି ସେମାନେ କଳାଠାରୁ ବହୁତ ଦୂରରେ, ସେମାନେ ଆସନ୍ତିନି କି ଦେଖନ୍ତିନି, ବହୁତ ଦୂରରେ। ଯାତ୍ରାକୁ ଭଲ ପାଆନ୍ତି କି ନାହିଁ? ହଁ, ମନରେ ତ ନିଶ୍ଚିତ ଭଲ ପାଉଥିବେ, କିନ୍ତୁ ପ୍ରକାଶ୍ୟରେ ନୁହଁ କି ସେମାନେ ସେମିତି ଆଗ୍ରହ ନୁହଁ ଦେଖିବା ପାଇଁ କି ରାତି ଅନିଦ୍ରା ହେବା ପାଇଁ କି। ତଥାପି ସେମାନେ ଆପଣଙ୍କୁ ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ହଉ ଆପଣଙ୍କୁ ସମର୍ଥନ କରୁଛନ୍ତି କି ନାହିଁ? ହଁ, ନିଶ୍ଚିତ ସମର୍ଥନ କରିବନି ଭାଇ, ନିଶ୍ଚିତ କରିବେ। ଆପଣଙ୍କ ଘର କେଉଁଠି? ଜଗତସିଂହପୁର। ଜଗତସିଂହପୁର, ଆଜ୍ଞା। ଯେଉଁ ଅନୁଷ୍ଠାନ, ଯେଉଁ ମାଟିରୁ ଅନେକ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଥିଲା, ସମସ୍ତେ କହନ୍ତି ଜଗତସିଂହପୁର ପାର୍ଟି, ତୁଳସୀ କଥା କହିବା, ଗୌରୀ କଥା, ତ୍ରିନାଥ, ତାରପୁର ବି, ଶିବାନୀ ମଧ୍ୟ ଅନେକ, ତ କ'ଣ କେମିତି ଇଚ୍ଛା କଲେ ସେଇ ଅଞ୍ଚଳର ବାସିନ୍ଦା, ସେ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନାଟ୍ୟ ଅନୁଷ୍ଠାନ କରିବା ପାଇଁ? ଜଗତସିଂହପୁର ହେଉଛି ମା ଶାରଳାଙ୍କର ମାଟି, କଳାର ମାଟି, ସେଠି ମାଲିକମାନେ ପ୍ରଥମରୁ ଆଗଭର ହୋଇଥିଲେ ଏଇ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକୁ ରକ୍ଷା କରିବା ପାଇଁ ଅନୁଷ୍ଠାନ ସବୁ କରୁଥିଲେ, ଆଉ ସେଉଠୁ ହିଁ ଆରମ୍ଭ ହେଇଛି ଯାତ୍ରା ଅନୁଷ୍ଠାନ ଅନେକ। ତାପରେ ପରେ କ୍ରମଶଃ ବାଲେଶ୍ୱର, ଭଦ୍ରକ, ଏସବୁ ଏରିଆ, ଯାଜପୁର, ଏବେ ତ ଭୁବନେଶ୍ୱରରେ ସବୁ, ଆଉ ମ୍ୟାକ୍ସିମମ୍ ଭୁବନେଶ୍ୱର। ଆପଣ ବର୍ତ୍ତମାନ ଯେଉଁ ପାର୍ବତୀରେ କାମ କରୁଥିଲେ ଆଜି ମଧ୍ୟ ପାର୍ବତୀରେ କାମ କରୁଛନ୍ତି, କିନ୍ତୁ ତାର ଓନରସିପ୍ ହିଁ ଚେଞ୍ଜ ହେଇଯାଇଛି। ହଁ, ଓନରସିପ୍ ଚେଞ୍ଜ ହେଇଯାଇଛି। ତ ଆସନ୍ତା ଯାତ୍ରା ଋତୁ ପାଇଁ ଯଦି କିଛି ଅବଗତ ସୂଚନା ଦେବେ ଯାତ୍ରା ପ୍ରେମୀମାନଙ୍କୁ, ଆଗାମୀ ଯାତ୍ରା ଋତୁ ପାଇଁ ବରିଷ୍ଠ କଳାକାର ବାସୁ ମହାନ୍ତି କେଉଁ ଅନୁଷ୍ଠାନରେ ଦେଖିବାକୁ ମିଳିବେ? ବାଘା ଯତିନ ଲୋକନାଟ୍ୟ ଦେଖିବାକୁ ପାଇବେ। ଠିକ୍ ଅଛି, ଆଉ ଗୋଟେ ସିକ୍ରେଟ୍ ସେୟାର କଲେ ଫ୍ୟାନ୍ମାନଙ୍କ ସମ୍ମୁଖରେ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଉଛନ୍ତି, ଅନେକ ଦିନ ଧରି ଆପଣଙ୍କ ଅଭିନୟକୁ ଦେଖୁଛନ୍ତି, ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାରଣ ସେମାନେ ଆମ ପାଇଁ ଦେବତା, ଆଉ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଠିକ୍ ନାଟକ ଦେଖନ୍ତୁ ଆଉ ଠିକ୍ ସମାଲୋଚନା କରନ୍ତୁ, ଆଉ ଆମର ଯେଉଁ ଭୁଲ ତ୍ରୁଟି ରହୁଛି ଅନୁଷ୍ଠାନମାନଙ୍କର ସେମାନଙ୍କୁ ସୁଧାରିବା ପାଇଁ ସେମାନେ ମାଲିକ ତଥା ପରିଚାଳକମାନଙ୍କୁ ସଚେତନ କରାନ୍ତୁ, ମୁଁ ଅନୁରୋଧ କରୁଛି। ଆମେ ଚାହିଁବୁ ଆପଣଙ୍କ ଶେଷ ନିଶ୍ୱାସ ଚାଲିଥିବା ଯେ ଆପଣ ଏମିତି ଯାତ୍ରାରେ ମନୋରଞ୍ଜନର ଖୋରାକ ଯୋଗାଇ ଚାଲିଥାନ୍ତୁ, କାରଣ ଆପଣଙ୍କ ବହୁତ ଫ୍ୟାନ୍ ଅଛନ୍ତି ମାର୍କେଟରେ, ଆପଣ ବହୁତ ଭଲ ପାଇବା ଦେଉଛନ୍ତି ଆଜି ମଧ୍ୟ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଛନ୍ତି, ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।